ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଚଣ୍ଡୀ ମନ୍ଦିରଠାରେ ସଫେଇ କାର୍ଯ୍ୟକ୍ରମ ଅଭିଯାନ ହେଇଛି। ଗାନ୍ଧୀଙ୍କର ଯାହା ବିଚାର ଥିଲା, ଗାନ୍ଧୀଙ୍କର ଯାହା ସ୍ଲୋଗାନ ଥିଲା, ଯେଉଁ କଥା ସେ ତାଙ୍କର ପ୍ରାର୍ଥନା ହଲ୍ରେ ଲୋକମାନଙ୍କୁ ବୁଝାଉଥିଲେ ଏବଂ ପଥପ୍ରାନ୍ତ ନାଟକ ମାଧ୍ୟମରେ, ଯାତ୍ରା ମାଧ୍ୟମରେ ସେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଉଥିଲେ ଯେ ସ୍ୱଚ୍ଛତା ମଣିଷକୁ ଏକ ସୁନ୍ଦର କମନୀୟ ପରିବେଶ ଭିତରେ ରଖିବା ପାଇଁ ଏକ ଯେଉଁଭଳି ଭାବେ ତାଙ୍କର ଚିନ୍ତାଧାରା ଥିଲା, ତାହାକୁ ସେ ପରିଗଣିତ କରୁଥିଲେ। ଏଜି ଏହି ଅବସରରେ ଆମ ଗହଣରେ ଅଛନ୍ତି ଦର୍ପଣର ତହସିଲଦାର ମହୋଦୟ। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ସଫେଇ ଅଭିଯାନରେ ସେ ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ସାମିଲ ହୋଇଛନ୍ତି, ଏହାର ସମ୍ପର୍କରେ ଆମେ ତାଙ୍କଠାରୁ ଶୁଣିବା। ସାର୍, ଟିକେ ଆପଣଙ୍କୁ ନମସ୍କାର ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ। ତ ଆଜି ଏ ଯେଉଁ ସ୍ୱଚ୍ଛତା ଅଭିଯାନ ଆପଣ ସାମିଲ ହୋଇଛନ୍ତି ଏ ଯୁବବନ୍ଧୁମାନଙ୍କ ସହିତ, ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ସହିତ, କ'ଣ ଏହାର କାରଣ କ'ଣ ହେଇପାରେ ସାର୍? ଆମର ଯେଉଁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଯେଉଁ ପରିବେଶକୁ ସୁରକ୍ଷିତ ରଖୁଛନ୍ତି। ଏଠି ଆମର ଚଣ୍ଡିଖୋଲରେ ଚଣ୍ଡୀ ମନ୍ଦିରରେ ବହୁତ ଏଠି ଜୀବଜନ୍ତୁ ବାସ କରୁଛନ୍ତି, ସ୍ପେଶାଲି ମାଙ୍କଡ଼ମାନେ। ସେ ମାଙ୍କଡ଼ମାନେ ଏଠି ପ୍ରାୟ ସେମାନେ ଏଠୁ ଖାଦ୍ୟ ସଂଗ୍ରହ କରି ଖାଇ ଏବଂ ଏଠି ବି ମଳତ୍ୟାଗ କରୁଛନ୍ତି। ତେଣୁ ଏ ପରିବେଶଟା ପ୍ରଦୂଷିତ ହେଉଛି। ତେଣୁ ସେ ଆମର ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଙ୍କଡ଼ମାନଙ୍କର ମଳମୂତ୍ର ସଫା କରିବା ସଙ୍ଗେ ସଙ୍ଗେ ଏବଂ ଯେତେ ସବୁ ଗଛ ଅଛି, ତା'ର ପତ୍ରକୁ ସବୁ ଭଲ ଭାବରେ ତାକୁ ସଫା କରି ପରିବେଶଟାକୁ ସୁରକ୍ଷିତ ରଖୁଛନ୍ତି। ମୁଁ ତେଣୁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଏଇ ପ୍ରୟାସ ଜାରି ରହୁ। ପ୍ରକୃତରେ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଆମେ ସ୍ୱଚ୍ଛ ଭାରତ ଅଭିଯାନ, ଆମର ବି ବର୍ତ୍ତମାନ ପ୍ରିୟ ପ୍ରଧାନମନ୍ତ୍ରୀ ଏବେ ଏ ବାର୍ତ୍ତାକୁ ଆମକୁ ଆଗକୁ ନେଇକି ଯାଉଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅପିଲ କରିବି, ନିଜ ପରିବେଶ ସୁରକ୍ଷା କରନ୍ତୁ, ସ୍ୱଚ୍ଛତା ରୁହନ୍ତୁ ଏବଂ ଯେଉଁ ଆଜି ଯେଉଁ କରୋନା ରୂପୀ ମହାମାରୀ ବ୍ୟାପିଛି ଏ ସ୍ୱଚ୍ଛତାର ଅଭାବରୁ, ତେଣୁ ସ୍ୱଚ୍ଛତା ରହିଲେ ଏ କରୋନା ଆମର ଆସ୍ତେ ଆସ୍ତେ ଦୂର ହୋଇଯିବ ଏବଂ ଆମ ସୁସ୍ଥ ଜୀବନଯାପନରେ ସହାୟକ ହେବ। ସାର୍, ଆଉ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚାହୁଁଛୁ। ଆପଣ ଗୋଟେ ଧରିଥିଲେ, ପ୍ଲାକାର୍ଡ଼ ଧରିଥିଲେ କି ମଦ ବିରୋଧୀ ଆନ୍ଦୋଳନ ବା ଯୋଉ ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ସମାଜକୁ ନିଶାମୁକ୍ତ କରିବା ଏବଂ ମାନେ ପ୍ରତି ପରିବାରରେ ଶାନ୍ତି ବଜାୟ ରଖିବା, ଏଇ ଯେଉଁ ଚିନ୍ତାଧାରାକୁ ଆପଣ ଆଜି ସ୍ଲୋଗାନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି ଗାନ୍ଧୀ ଜୟନ୍ତୀରେ, ଯେ ଆପଣ କ'ଣ ଭାବୁଛନ୍ତି ଏକ ପୁଣି ଏକ ରାମରାଜ୍ୟର ସ୍ୱପ୍ନ ସାକାର ହେବ ବୋଲି? ନିଶ୍ଚିତ ରୂପେ ଆମର ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଯଦିଓ ଆମେ କେତେ 100% ସଫଳ ହେଇନାହାନ୍ତି, ତଥାପି ମୁଁ କହିବିନି ଯେ ଆମେ ଅସଫଳ ହେଇଛନ୍ତି ବୋଲି। ଆମର ସ୍ୱାଧୀନତାର 75 ବର୍ଷ ପରେ ବି ଏପର୍ଯ୍ୟନ୍ତ ବି ଲୋକ ଅବହେଳିତ ହେଇକି ଅଛନ୍ତି। କିନ୍ତୁ ଭାରତର ଆର୍ଥିକ ମାନଦଣ୍ଡ ଏବଂ ଯେତେ ସବୁ ଲୋକମାନଙ୍କର ଆର୍ଥିକର ଅଭିବୃଦ୍ଧି ଘଟିଛି ଏବଂ ନିଶା ନିବାରଣଟା ହେଉଛି ଗାନ୍ଧୀଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା ଏବଂ ବହୁତ ରାଜ୍ୟ ବି ତାକୁ ବି ଇମ୍ପ୍ଲିମେଣ୍ଟ କରିସାରିଲେଣି। ମାନେ ବିହାର ଭଳି ରାଜ୍ୟରେ ବି ଇମ୍ପ୍ଲିମେଣ୍ଟ ହେଇସାରିଲାଣି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ନିଶା ଠାରୁ ଦୂରେଇକି ରୁହନ୍ତୁ। ନିଶା ନିବାରଣ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ସେ ଲୋକଙ୍କୁ ସଚେତନତା କରନ୍ତୁ ଯେ ନିଶାଟାକୁ ଦୂରେଇ ହେଇଯାଉ। ନିଶା ଦୂରେଇ ଗଲେ ପରିବାର ମାନେ ସେ ଭିତରେ ମଙ୍ଗଳ କରିବ। କାରଣ ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଗଣ୍ଡଗୋଳ ହେଉଛି, ମାଡ଼ପିଟ ହେଉଛି, ସେଇଟା ହେଉଛି ନିଶା ନିବାରଣ, ନିଶାର ହେଉଛି ଅନ୍ୟତମ କାରଣ। ତେଣୁ ଯଦି ନିଶାଟା ଯେତେବେଳେ ଦୂରେଇ ଯିବ, ଦେଖିବେ ଶାନ୍ତି ବିରାଜମାନ କରିବ। ବିଭିନ୍ନ ପ୍ରକାର ଅସାମାଜିକ ଯେଉଁ କାର୍ଯ୍ୟ ହେଉଛି, ସବୁ ଯୁବ ସମାଜ, ଯୁବପିଢ଼ି ସବୁ ସେ ନିଶା ଦ୍ୱାରା ଆକୃଷ୍ଟ ହୋଇକି ବିଭିନ୍ନ ପ୍ରକାର କୁକାର୍ଯ୍ୟ କରୁଛନ୍ତି। ଏ ନିଶାର ଯଦି ଦୂରେଇ ଯିବ, ଆମେ ଯଦି ନିଶା ନିବାରଣରେ ସମସ୍ତେ ସାମିଲ ହେବା, ନିଶ୍ଚିତ ରୂପେ ଆମର ସମାଜରୁ ଅପରାଧ ନିଶ୍ଚିତ ରୂପେ କମିବ। ସାର୍, ଆଉ ଗୋଟେ ଆମକୁ ଶେଷ ବାର୍ତ୍ତା ଦିଅନ୍ତୁ। ଆଜିର ଦିନରେ ଆପଣଙ୍କର ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ରହିବ? ମୋର ଯୁବ ସମାଜ ପାଇଁ ଏଇ ବାର୍ତ୍ତା ରହିବ, ଆମେ ସମସ୍ତେ ମିଳିମିଶି ସମୃଦ୍ଧ ଭାରତ ଗଠନ କରିବା, ସମୃଦ୍ଧ ଓଡ଼ିଶା ଗଠନ କରିବା, ଆମ ଅଞ୍ଚଳର ସମୃଦ୍ଧ କରିବା। ଯେମିତି ଆମେ ଅନ୍ୟ ଦେଶ ତୁଳନାରେ ଆମ ଭାରତକୁ କହୁଛୁ ଆମେ ପଛରେ ପକାଇ ଦେବା ନାହିଁ ଏବଂ ସେଇ ଅନ୍ୟ ଦେଶ ଯେତେ ଡେଭଲପଡ୍ କରେ ବି ଆମ ଭାରତ ବର୍ତ୍ତମାନ ବହୁତ କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରୁଛି। ଭାରତକୁ ବର୍ତ୍ତମାନ କେହି ଅଣଦେଖା କରିପାରୁନି। କୌଣସି ବିଶ୍ୱରେ କୌଣସି ରାଷ୍ଟ୍ର ଭାରତକୁ ଅଣଦେଖା କରିପାରୁନାହାନ୍ତି। ତେଣୁ ଆମର ରାଜନୈତିକ ଇଚ୍ଛାଶକ୍ତି, ଲୋକମାନଙ୍କର ଦୃଢ଼ ମନୋବଳ ଏବଂ ଭଲ ସରକାର ଗଠନ କରିକି ଆମେ ଏ ଦିଗରେ ଅଗ୍ରସର କରିବା। ଧନ୍ୟବାଦ ସାର୍, ନମସ୍କାର।